एत लोक ठीक रास्ता देखिए नी ठीक है
ଗୋଟେ ଉପରକୁ ମାରନ୍ତେ ହେଲେ ଏଇଟା ନହେଲେ ଠିଆ ହେଇକି କରୁଛୁ ତ କିଏ ଗୋଟେ ଉପରକୁ ମାରୁନାହାନ୍ତି ଉପରକୁ ସେ ଆଗରେ ମାରୁଥିଲେ ଆଗରେ ମାରୁଛନ୍ତି ପଛରେ ବି ତ ମାରିବା ଦରକାର ନା ଜଣେ ଉପରକୁ ପଛରେ ମାରିବେ ନା ଆଗରେ ସବୁ ମାରିବେ ଆଗରେ ସେମାନେ ମେନ୍ ରୋଡ଼ରେ ଯାଉଛନ୍ତି ନା ସେମାନେ ହିଁ ମାରିବେ ଏମାନେ କ'ଣ ମେନ୍ ନୁହଁ ସମସ୍ତେ ମେନ୍ କିନ୍ତୁ ଟିକେ ଇଏ କରୁନାହାନ୍ତି ଆଗରେ ମାରା ହେଉଛି ଆଗରେ आर रास्ते सब लोग जाइए आर रास्ते पर एपटे को दरकार आर चलो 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 कहां से क्या क्या जाओ चलो चलो नहीं नहीं आओ असले तो कौन आवाज नहीं यार देखो lagi nih. Akhir dah. Ya, nih.
ଏଇଠି ଆଗରେ ଅଛି। ପଛେ ଯାଉଛି